କିନ୍ତୁ ଯାହାହେଲେ ବି ଇଏ ମୋ ଭାଉଜ ତା ଦେହ ବହୁତ ଖରାପ ହେଇଥିଲା ମୁଁ ଠାକୁରଙ୍କୁ ଡାକିଥିଲି ମା ଦେହ ବି ସେମିତି ବହୁତ ଖରାପ ଠାକୁର ଡାକିଲି ଯାହା ହଉ ଠାକୁର ମାନେ ତା ଦେହ ଭଲ ରଖିଛନ୍ତି ଏପର୍ଯ୍ୟନ୍ତ ଦେଖନ୍ତୁ ଆଜି ହେଉଛି ପବିତ୍ର ପୁଣ୍ୟ କାର୍ତ୍ତିକ ମାସର ତୃତୀୟ ସୋମବାର ବିଶ୍ୱାସ ରହିଛି କାର୍ତ୍ତିକ ସୋମବାରରେ ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ଆମେ ଅଛୁ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ଇଏ ହେଉଛି ପୀଠର ଦୃଶ୍ୟ ଇଏ ହେଉଛି ଓଡ଼ିଶାର ଏକମାତ୍ର ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ ଯେଉଁଠି ବଡ଼ ଓଷା ପାଳନ କରାଯାଇଥାଏ ତେବେ ଇଏ ହେଉଛି ପୀଠର ଦୃଶ୍ୟ କ୍ୟାମେରା ପର୍ସନ୍ ଅନୁରୋଧ କରିବି ପୁରା ଦେଖୁଛନ୍ତି ସମୟ ଯେତିକି ବଢ଼ୁଛି ଶ୍ରଦ୍ଧାଳୁମାନଙ୍କ ଭିତରେ ଉତ୍ସାହ ବଢ଼ୁଛି ହରିବୋଲ ହୁଳହୁଳିରେ ପ୍ରକମ୍ପିତ ପୁରା ପରିବେଶ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଆମ ସହିତ ପୂଜକ ଅଛନ୍ତି ସଞ୍ଜୟ କୁମାର ପତ୍ରୀ ଧବଳେଶ୍ୱରଙ୍କ ପୂଜକ ଅଛନ୍ତି ସିଧାସଳଖ ଆଲୋଚନା କରିବା କିଭଳି ନୀତିକାନ୍ତି ରହିଥିଲା ଯେହେତୁ ଆଜି ତୃତୀୟ ସୋମବାର ଦିନ କେଇଟା ପରେ ବଡ଼ ଓଷା ବର୍ଷ ତମାମ ଭକ୍ତଟି ଅପେକ୍ଷା କରିଥାଏ ଏଇ ଦିନଟିକୁ ଆଜି କିଭଳି ନୀତିକାନ୍ତି ହୋଇଥିଲା ଆଜି ଦିନରେ ଶିବଙ୍କର ମହିମା କ'ଣ ଜୟ ଶ୍ରୀ ଗୁରୁଦେବାୟ ନମଃ ମଙ୍ଗଳମ୍ ଭଗବାନ ଶମ୍ଭୁଃ ମଙ୍ଗଳମ୍ ବୃଷଭଧ୍ୱଜ ମଙ୍ଗଳମ୍ ପାର୍ବତୀ ନାଥ ମଙ୍ଗଳାୟ ତନୋହରଃ ପ୍ରଭୁ ଧବଳେଶ୍ୱର ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ ଏଇଟା ମୋର ଆଜି ପବିତ୍ର କାର୍ତ୍ତିକ ତୃତୀୟ ସୋମବାର ଏଇ ଯେଉଁ ଆପଣ କହିଲେ ଇଏ ହେଉଛନ୍ତି ଯଶ କୃପା ବଳେ କୃଷ୍ଣସ୍ତୁ ଧବଳମ୍ ଯିଏ ଅସମ୍ଭବକୁ ସମ୍ଭବ କରିଛନ୍ତି ଏବଂ ଯାହାର ଭାଗ୍ୟରେ କିଛି ନଥାଏ ସେ ସକଳ ମନବାଞ୍ଛା ପୂର୍ଣ୍ଣ କରିଥାନ୍ତି ଏବଂ ଆହୁରି ଆମର ବିଶ୍ୱାସ ଅଛି ଅଷ୍ଟସିଦ୍ଧି ନବନିଧି ଏବଂ ଚତୁର୍ବର୍ଗ ଫଳ ଚତୁର୍ବର୍ଗ ଫଳ ହେଉଛି ଧର୍ମ ଅର୍ଥ କାମ ମୋକ୍ଷ ଆଜି ପ୍ରଥମେ ଠାକୁରଙ୍କର ମଙ୍ଗଳାଳ ଦ୍ୱାରପିଠା ନୀତି ଆରମ୍ଭ ହେଲା ପରେ ଠାକୁରଙ୍କର 108 ସୁବାସିତ ଜଳରେ ପ୍ରଭୁଙ୍କୁ ସ୍ନାନ କରାଗଲା ଇଏ ହେଉଛନ୍ତି ଅଭିଷେକ ପ୍ରିୟ ଶିବ ଭଗବାନ ଶିବକୁ ଯଦି ଟିକେ ଅଭିଷେକ କଲେ ସେ ସେଠାରେ ପ୍ରୀତ ହୋଇଥାନ୍ତି ଏବଂ ମଙ୍ଗଳାଳତି ତାପରେ ଆମର ବଲ୍ଲଭ ଭୋଗ ଖେଚୁଡ଼ି ଭୋଗ ଆମର ଗୋଟେ ହୁଏ ପ୍ରଥମେ ଖେଚୁଡ଼ି ଭୋଗ ସେଇଟା ହେଉଛି ମଙ୍ଗଳାଳତିରେ ଆରମ୍ଭ ହୁଏ ତାପରେ ଠାକୁର କିଛି ଶ୍ରଦ୍ଧାଳୁଙ୍କୁ ଛଡ଼ାଯାଏ ଶ୍ରଦ୍ଧାଳୁଙ୍କୁ ଛଡ଼ାଗଲା ପରେ ତାପରେ ଆମର ଶଙ୍କୁଡ଼ି ଭୋଗ ଠିକ୍ ଦ୍ୱିପହରେ ଆରମ୍ଭ ହୁଏ ଶଙ୍କୁଡ଼ି ଭୋଗ ହୋଇସାରିଲା ପରେ ଠାକୁରଙ୍କର ଭେଷ ପରେ ସମସ୍ତ ଶ୍ରଦ୍ଧାଳୁଙ୍କୁ ବର୍ତ୍ତମାନ ଶୁଭ ମାନେ ସୁବ୍ୟବସ୍ଥିତ ସ୍ଥିତିରେ ଆମର ପୂଜକ ପ୍ରଶାସନ ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସମସ୍ତଙ୍କର ସମନ୍ୱୟରେ ଠାକୁରଙ୍କର ସୁବ୍ୟବସ୍ଥିତ ସ୍ଥିତିରେ ଠାକୁରଙ୍କର ଧାଡ଼ି ବାନ୍ଧି ଦେଉଛନ୍ତି ଚଳୁଥିଲେ ଯେଉଁଭଳି ନୀତିକାନ୍ତି କହୁଥିଲେ କିଛି ଶ୍ରଦ୍ଧାଳୁ ଅଛନ୍ତି ମା କହିବେ କଳା ବଳଦକୁ ଧଳା କରିଥିଲେ ବାବା ଧବଳେଶ୍ୱର ଡାକିଲେ ଓ କରିବା ଠାକୁର ଆପଣ 30 ବର୍ଷ ଧରି ଆସୁଛନ୍ତି ବଳିଭୂତର ପୀଠକୁ କେତେ ବିଶ୍ୱାସ ରହିଛି ଧବଳେଶ୍ୱରଙ୍କ ପାଖରେ ବହୁତ ବିଶ୍ୱାସ ଅଛି ଠାକୁରଙ୍କ ପାଖରେ ଆଉ ମୋର ବାହାଘର 28 ବର୍ଷ ମୁଁ 28 ବର୍ଷ ହେଲା ଠାକୁରଙ୍କ ପାଖକୁ ଆସୁଛି ପ୍ରତିବର୍ଷ ଆମ ସପରିବାର ଆମେ ଆସୁ ଆମର ଏଠି ନୀତି ହୁଏ ପ୍ରସାଦ ରୋଷେଇ ହୁଏ ସେବନ ହୁଏ ପ୍ରତିବର୍ଷ ଆସୁ ଯେବେ ବି ଠାକୁରଙ୍କୁ ଯାହା ଅସୁବିଧା ହୁଏ ଡାକିଛୁ ତାହା ନିଶ୍ଚୟ ତାପରେ ମନସ୍କାମନା ପୂର୍ଣ୍ଣ ହୋଇଛି ଭକ୍ତମାନେ ଆସନ୍ତି ପ୍ରଭୁଙ୍କ ଉପରେ ଅନେକ ବିଶ୍ୱାସ କାହାର ସନ୍ତାନ ହେଉନି ସନ୍ତାନ ପ୍ରତି ଟିକେ ଛୁଆର ପାଟି ନ କଲେ ପ୍ରଭୁଙ୍କ ପାଖରେ ଗଡ଼େଇ ଦେଲେ ପାଟି ଖୋଲିଯାଏ ଆପଣଙ୍କ ପାଖରେ କ'ଣ ଅନୁଭୂତି ଅଛି ଯେ ପ୍ରଭୁ ଧବଳେଶ୍ୱରଙ୍କୁ ଆପଣ ମାନନ୍ତି ଏମିତି ତ ଠାକୁର ମାନେ ସବୁ ଜାଣନ୍ତି ଆମେ ନ କହିଲେ ବି ସେ ସବୁ ଜାଣନ୍ତି କାହା କ'ଣ ଦରକାର କିନ୍ତୁ ଯାହାହେଲେ ବି ଇଏ ମୋ ଭାଉଜ ତା ଦେହ ବହୁତ ଖରାପ ହୋଇଥିଲା ମୁଁ ଠାକୁରଙ୍କୁ ଡାକିଥିଲି ମା ଦେହ ବି ସେମିତି ବହୁତ ଖରାପ ଠାକୁର ଡାକିଲି ଯାହା ହଉ ଠାକୁର ମାନେ ତା ଦେହ ଭଲ ରଖୁଛନ୍ତି ଏପର୍ଯ୍ୟନ୍ତ ଭଲ ରଖୁଛନ୍ତି ଭବିଷ୍ୟତରେ କ'ଣ ହବ ଆମେ କେବେ ଜାଣିନୁ କିନ୍ତୁ ସେତିକି ଆମର ବିଶ୍ୱାସ ଅଛି ଯେ ଯେତେ ଦିନ ମାନେ ଇଏ କରିବେ ଭଲ ରଖିବେ ଠାକୁର ହଁ କହିବେ ମା କଥାରେ ଅଛି ବିଶ୍ୱାସ ମିଳେ ହେରି ଆପଣ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କଲେ କେତେ ମନରେ କେତେ ଉତ୍ସାହ ଆଜି ଦର୍ଶନ ପରେ କେତେ ଶାନ୍ତି ଲାଗୁଛି ବହୁତ ଶାନ୍ତି ଲାଗୁଛି ବହୁତ ବହୁତ ଶାନ୍ତି ଲାଗୁଛି ନିଶ୍ଚିତ ଭାବେ କଳା ବଳଦକୁ ଧଳା କରିଥିଲେ ପ୍ରଭୁଙ୍କ ପାଖରେ ଅନେକ ବିଶ୍ୱାସ ଅନେକ କିମ୍ବଦନ୍ତୀ ତା ଭିତରେ ଆପଣ ଦର୍ଶନ କରୁଛନ୍ତି କେତେ ମନରେ ଉତ୍ସାହ ମନରେ ଅନେକ ଉତ୍ସାହ ଧବଳେଶ୍ୱର ମହାପ୍ରଭୁଙ୍କ ଜୟ ହେଉ ଧବଳେଶ୍ୱର ଏମିତି ଠାକୁର ଡାକିଲେ ବହୁ କରନ୍ତି ଆଉ ତାଙ୍କର ମହିମା ତ ଅନେକ ଖାଲି କଟକ ଜିଲ୍ଲାର ଆଠଗଡ଼ର ନୁହଁ ସାରା ଓଡ଼ିଶା ସାରା ଭାରତବର୍ଷର ପ୍ରତ୍ୟକ୍ଷ ଠାକୁର ପ୍ରଭୁଙ୍କ ଦର୍ଶନରେ ପ୍ରତିବର୍ଷ ଆମେ ଆସୁ ଏଇ କଟକରେ ଘର ଯେବେ ଠାକୁରଙ୍କ ମନ ପଡ଼େ ଆସୁ ଆଉ ଯାହା କହିଛୁ ବି ପ୍ରଭୁ ଶୁଣିଛନ୍ତି କିନ୍ତୁ ମାଗଣାଟା ଏମିତି ନ ହଉ ନିଜ ଲୋଭ ନିଜ ସ୍ୱାର୍ଥ ପାଇଁ ବାସ୍ ଭଗବାନ ଯାହା ଚାହାନ୍ତି ସମସ୍ତଙ୍କ ମଙ୍ଗଳ କରିଛନ୍ତି ଧବଳେଶ୍ୱର ମହାପ୍ରଭୁଙ୍କୁ ଜୟ ଆପଣମାନଙ୍କର ଜୟ ହେଉ ନିଶ୍ଚିତ ଭାବେ ମା ଦର୍ଶନ କଲେ କେତେ ଶାନ୍ତି ବହୁତ ଶାନ୍ତି ଲାଗିଲା ଯାହା ମାନସିକ କରିଥିଲେ ଆମର ପୂରଣ ହେଉଛି ଇଏ ଓଡ଼ିଶାର ଏକମାତ୍ର ଶୈବପୀଠ ଯିଏକି ଓଷା ଭିତରେ ବଡ଼ ଓଷା ଏଇଠାରେ ହିଁ ପାଳନ ହୋଇଥାଏ ସେଇଥିପାଇଁ ତ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଜମେ ବଡ଼ ଓଷା ଇଏ ଏକମାତ୍ର ଶୈବପୀଠ କେତେ ବିଶ୍ୱାସ ରଖନ୍ତି ବଡ଼ ଓଷା କରିବା ପାଇଁ ବହୁତ ବିଶ୍ୱାସ ଆମେ ଯାହା ମାନସିକ କରୁଛୁ ଆମର ପୂରଣ ହେଉଛି
निश्चित भाव शुणुले समय जी बढ़ु श्रद्धालु मानक उत्साह बढ़ुच्छे मुझे क्यमेरा पर्सन अनुरोध करी ये पीठ भितर दृश्य जी समय बढ़ुची श्रद्धालु मानक उत्साह बढ़ुची लंबा धाड़ी में दर्शन करेतु चारिपटे विस्तीर्ण महानदी सुरक्षा दृष्टिकोण व्यापक पुलिस फोर्स मुतयन कराई बारिकेड्र व्यवस्था कराई सीसीटीवी लग जा एवं महानदी कूल में अग्निशम विभाग ओड्रा पक्षर नियोजन अग्निशम विभाग को एवं व्यापक पुलिस फोर्स मुतयन करी शांति श्रृंखलार सहित दर्शन करेंगे श्रद्धालु मैंने से नहीं व्यापक बंदोबस्त कराई दिन कईटा पर बड़ ओसा पालन होवत्र विभाग पक्षर व्यापक बंदोबस्त आयोजन आठगढ़ नीलकंठ द्वारा पात्र बिग फेस्टिवल सेल 15,000 पर्यंत संगे संगे कैशबैक तापुनी सहज किस्ती बिना सुध और जीरो डाउन पेमेंट रे केवल पात्र इलेक्ट्रॉनिक्स रे सबुठ भलो प्राइस पात्र इलेक्ट्रॉनिक्स।